ओम शांति। आप शांति, तेज शांति, वायु शांति, पृथ्वी शांति, सर्व शांति ही शांति। शांति प्रिय दुनिया, शांति प्रिय मनुष्य, जीव जंतु, प्रकृति, परिवेश, आज अशांत ही अशांत। ଜୀବନର ଚଲାପଥରେ ଚାଲୁ ଚାଲୁ ମଣିଷ କେତେବେଳେ ଯେ ଅଶାନ୍ତି ଭିତରେ ଛନ୍ଦି ହୋଇଯାଉଛି, ତାର କ୍ଷୟ ମଧ୍ୟ ପାଉନାହିଁ। ଘରେ, ବାହାରେ, କର୍ମକ୍ଷେତ୍ରରେ ଯେଉଁଠି ଦେଖିଲେ ଅଶାନ୍ତି ହିଁ ଅଶାନ୍ତି। ଏହାର ମୁଖ୍ୟ କାରଣ ହେଉଛି ଅଜ୍ଞାନତା। ଏହି ଅଜ୍ଞାନତା କାରଣରୁ ହିଁ ଦେହ ଅଭିମାନରେ ବଶୀଭୂତ ହୋଇ ବସ୍ତୁ ବୈଭବର ମୋହ, ଶରୀରର ଆକର୍ଷଣ ଏବଂ କ୍ଷଣିକ ସୁଖର ମୋହରେ ଅନ୍ଧ ହୋଇ ମନୁଷ୍ୟ ନ ଚାହିଁଲେ ମଧ୍ୟ ଅଶାନ୍ତି ଭିତରେ ଛନ୍ଦି ହୋଇ ଛଟପଟ ହେଉଛି। ଭଗବାନ କହୁଛନ୍ତି, ତୁମର ସ୍ୱଧର୍ମ ହେଉଛି ଶାନ୍ତି, କିନ୍ତୁ ପ୍ରକୃତ ଶାନ୍ତି ତ ଶାନ୍ତିଧାମ ଅର୍ଥାତ୍ ବ୍ରହ୍ମଲୋକ ଆତ୍ମାମାନଙ୍କର ଘରେ ହିଁ ମିଳିଥାଏ। ଆତ୍ମାର ଘର ଶାନ୍ତିଧାମ, ଆତ୍ମାର ପିତା ଶାନ୍ତିର ସାଗର, ତେଣୁ ଆତ୍ମାର ସ୍ୱଧର୍ମ ହିଁ ଶାନ୍ତ ଅଟେ। ମୁଁ ଗୋଟିଏ ଆତ୍ମା, ସୂକ୍ଷ୍ମାତିସୂକ୍ଷ୍ମ ଜ୍ୟୋତିବିନ୍ଦୁ ସ୍ୱରୂପ, ମୋର ନିଜସ୍ୱ ଧର୍ମ ହିଁ ଶାନ୍ତି ଅଟେ। ସର୍ବଦା ଏହି ସ୍ମୃତିରେ ରହିଲେ ଏହି ତମ ପ୍ରଧାନ ଦୁଃଖୀ ଅଶାନ୍ତ ଦୁନିଆର ଅଶାନ୍ତ ବାତାବରଣ ମଧ୍ୟରେ ଥାଇବି ନିରନ୍ତର ଶାନ୍ତିର ଅନୁଭବ ହୋଇପାରିବ। ପାପ ଏବଂ ପୁଣ୍ୟର ଜ୍ଞାନ ପତିତ ପାବନ ପରମାତ୍ମାଙ୍କ ଦ୍ୱାରା ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ମନୁଷ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ପାପ କରି ଚାଲିଥିବ। ଅଧିକାର, ଅଭିମାନ ଏବଂ ଭକ୍ତି ଭାବନାରେ ଭକ୍ତ ଭଗବାନଙ୍କୁ ଗାଳି ଦେଇଥାଏ, ଏହାକୁ ସମସ୍ତେ ହାଲୁକା ଭାବରେ ଗ୍ରହଣ କରିଥାନ୍ତି। ପରନ୍ତୁ ଏହାଦ୍ୱାରା ଯେ ଭଗବାନଙ୍କର ନିନ୍ଦା କରୁଛେ ଏବଂ ଆମକୁ କଳଙ୍କରୁ ଉଦ୍ଧାର କରୁଥିବା ଶିବ ବାବାଙ୍କ ଉପରେ ଆମେ କଳଙ୍କ ଲଦି ଦେଉଛେ, ଏହା ଛୋଟିଆ ପାପ ନୁହେଁ। ତେଣୁ କର୍ମର ଗତି ଅତି ଗହନ। କର୍ମର ଏହି ଗତିକୁ ଜାଣିବା ଲୋକ ହିଁ ଗତି ଆଉ ମୁକ୍ତିକୁ ପ୍ରାପ୍ତ କରିଥାନ୍ତି। ଯେଉଁ ଜ୍ଞାନ ଏକ ନିରାକାର ପରମାତ୍ମା ଭଗବାନ ଶିବ ବାବା ହିଁ ଦେଇଥାନ୍ତି। ପରମାତ୍ମା କହୁଛନ୍ତି, ମନୁଷ୍ୟ ଯେପର୍ଯ୍ୟନ୍ତ ଏହି ସୃଷ୍ଟି ନାଟକର ଜ୍ଞାନକୁ ନ ବୁଝିଛି ସେ ପର୍ଯ୍ୟନ୍ତ ଦୁଃଖୀ ହୋଇ ରହିବାଟା ନିଶ୍ଚିନ୍ତ। ସେହି କାରଣରୁ ଚାହେଁ ଦୁନିଆରେ କେହି କେତେ ବି ପ୍ରତିଭାଶାଳୀ ହୋଇଥାଉ, ପ୍ରତିପତ୍ତିଶାଳୀ ହୋଇଥାଉ, ଧନଶାଳୀ ହୋଇଥାଉ, କିନ୍ତୁ ଦୁଃଖୀ ରହୁଛି। ବାସ୍ତବରେ ସମସ୍ତେ ବର୍ତ୍ତମାନ ସୁଖ ଶାନ୍ତିର ଗରିବ ଅଟନ୍ତି। ତେଣୁ ଗରିବର ବନ୍ଧୁ ବା ଦୀନବନ୍ଧୁ ଶିବ ବାବା ବର୍ତ୍ତମାନ ଆସିଛନ୍ତି ସମସ୍ତଙ୍କୁ ଦୁଃଖ ଅଶାନ୍ତିରୁ ମୁକ୍ତ କରି ସୁଖ ଶାନ୍ତି ପ୍ରଦାନ କରିବା ପାଇଁ। ଯିଏ କରିବ ସିଏ ପାଇବ। ଭଗବାନ ତ ସମସ୍ତଙ୍କ ପାଇଁ ଭଣ୍ଡାର ଖୋଲି ଦେଇଛନ୍ତି, କିନ୍ତୁ ନେବାବାଲାଙ୍କ ଉପରେ ସବୁକିଛି ନିର୍ଭର କରୁଛି। ନିଜ ଉପରେ ନିଜେ କୃପା କରିବା ଦରକାର। ନିଜକୁ ଆତ୍ମନିଶ୍ଚୟ କରି ପରମାତ୍ମାଙ୍କ ସ୍ମୃତିରେ ରହିଲେ ଆପେ ଆପେ ଭଗବାନଙ୍କର ସବୁକିଛି ଆମର ହୋଇଯିବ। ମାଗିବାର କୌଣସି ଆବଶ୍ୟକତା ନାହିଁ, ଭଗବାନ କହୁଛନ୍ତି। ସେଥିପାଇଁ ସାକ୍ଷୀପଣିଆ ସ୍ଥିତିରେ ରହିବା ଦରକାର। ତେଣୁ ସର୍ବଦା ଦୁଇଟି କଥାକୁ ଧ୍ୟାନରେ ରଖିବା ଦରକାର। ପ୍ରଥମଟି ହେଉଛି, ମୁଁ ଏକ ମହାନ ଆତ୍ମା।
ଦ୍ୱିତୀୟରେ ମୁଁ ଆତ୍ମା ବର୍ତ୍ତମାନ ଏଇ ପୁରୁଣା ଦୁନିଆରେ ବା ପୁରୁଣା ଦେହରେ ଅତିଥି ରୂପରେ ଅଛି। ଏହି ସ୍ମୃତି ସର୍ବଦୁର୍ବଳତାକୁ ଦୂର କରି ମୋହ ବା ଆକର୍ଷଣ ମୁକ୍ତ କରାଇଦେବ। ସାଧାରଣ ସଂକଳ୍ପ ବା କର୍ମ ଛାଏଁ ଛାଏଁ ପରିବର୍ତ୍ତନ ହୋଇଯିବ ଏବଂ ବିଶ୍ୱରେ ମହିମା ଯୋଗ୍ୟ ଆତ୍ମା ହୋଇଯିବ। କେତେ ବି ବଡ଼ କାର୍ଯ୍ୟରେ ହେଉ ତାକୁ ସହଜ କରିବା ପାଇଁ ସମସ୍ତଙ୍କର ଶୁଭ ଭାବନା ଏବଂ ସହଯୋଗର ପାତ୍ର ହେବା ଆବଶ୍ୟକ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେହି ନିରାକାର କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।